ବର୍ଷରେ ଜଣେ ମାର୍ବଲ ମିସ୍ତ୍ରୀ ଦିନ ମଜୁରିଆ ଖଟିଲେ ଖାଇବେ ନହେଲେ ଉପାସ ବର୍ଷକୁ ଲକ୍ଷେ ଟଙ୍କା ରୋଜଗାର କଥା ଭାବିବା ବେଳକୁ ତାଙ୍କ ପାଦ ତଳୁ ମାଟି ଖସିଯାଏ ହାତ ବନ୍ଦ ହୋଇଗଲେ ଭାତ ବନ୍ଦ ହୋଇଯାଏ କିନ୍ତୁ ଏ ମାର୍ବଲ ମିସ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିଛି ଏତେ ଟଙ୍କା ଯେ ତାଙ୍କ ସାତ ପୁରୁଷ ବି ପୂର୍ବରୁ କମେଇ ନଥିବେ ଆପଣ କେତେ ଭାବୁଥିବେ କୋଟିଏ ଦୁଇ କୋଟି ନା ତିନି କୋଟି ନା ଦର୍ଶକ ବନ୍ଧୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିଛି 221 କୋଟି ଟଙ୍କା ଗୋଟିଏ ଚିଠି ଏହି ଗରିବ ଖଟିଖିଆ ମିସ୍ତ୍ରୀଙ୍କୁ ବନାଇ ଦେଇଛି ଅରବପତି ମାତ୍ର ମିସ୍ତ୍ରୀ ଜଣକ କହୁଛନ୍ତି ତାଙ୍କର ଦୁଇଟା ବ୍ୟାଙ୍କ ଆକାଉଣ୍ଟ ରହିଛି ମୋଟ 30,000 ଟଙ୍କା ଗୋଟିକରେ ଶୂନ ଏବଂ ଅନ୍ୟଟିରେ 30,000 କଥାଟା ଆଶ୍ଚର୍ଯ୍ୟଜନକ ଲାଗୁଛି ନା ଏବେ ସତ ଜାଣନ୍ତୁ ଉତ୍ତରପ୍ରଦେଶ ଲାଲଗଞ୍ଜ ଥାନା ବର୍ତ୍ତନିଆ ଗାଁର ଶିବପ୍ରସାଦ ଦିଲ୍ଲୀରେ ମାର୍ବଲ ମିସ୍ତ୍ରୀ କାମ କରନ୍ତି ଓ ଗୋଟିଏ ବସ୍ତିରେ ରୁହନ୍ତି ଅଚାନକ ଆୟକର ବିଭାଗରୁ ଗୋଟିଏ ଚିଠି ଯାଇ ତାଙ୍କ ଗାଁ ଠିକଣାରେ ପହଞ୍ଚିଥିଲା ଚିଠିରେ ଲେଖାଥିଲା ତାଙ୍କ ବ୍ୟାଙ୍କ ଖାତାରେ 221,30,700 ଟଙ୍କା ଜମା ହୋଇଛି ତୁରନ୍ତ ତାହାର ହିସାବ ଦେଇ ଟିକସ ଭର ବାସ୍ ଘର ଲୋକେ ଚିଠି ପାଇ ତୁରନ୍ତ ଦିଲ୍ଲୀ କଲ୍ କରି ଶିବପ୍ରସାଦଙ୍କୁ ଜଣାଇଥିଲେ ଶିବ ବି ଆଶ୍ଚର୍ଯ୍ୟଚକିତ ହୋଇ ତୁରନ୍ତ ଦିଲ୍ଲୀ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କଲେ ହେଲେ ସେଥିରେ ଶୂନ ଟଙ୍କା ଥିଲା କାଳେ ଗାଁ ବ୍ୟାଙ୍କ ଖାତାରେ ଥିବ ଭାବି ପହଞ୍ଚିବା ବେଳକୁ ସେହି ଖାତାରେ ସେ ହିଁ ଜମା କରିଥିବା 30,000 ଟଙ୍କା ରହିଥିଲା କ୍ଷଣକେ ଖୁସି ଖବରଟା ମନରେ ଶଙ୍କାକୁ ପୋଛି ମୁହଁର ହସ ଛଡ଼ାଇ ନେଇଥିଲା ଏନେଇ ପଚାରିବାରୁ ଶିବପ୍ରସାଦ କହିଥିଲେ ଫେବୃଆରୀ 2021ରେ ବି ସମାନ ଘଟଣା ଘଟିଥିଲା ଆୟକର ବିଭାଗ ତାଙ୍କୁ ସମାନ ପ୍ରକାରର ଚିଠି କରିଥିଲା କିନ୍ତୁ ସବୁ ଇଂରାଜୀରେ ଲେଖାଥିବାରୁ ସେ ପଢ଼ି ନପାରି ଏଥିରେ ଧ୍ୟାନ ଦେଇନଥିଲେ କି କାହାରିକୁ କିଛି ନ କହି ଚୁପ୍ ରହିଯାଇଥିଲେ ଏବେ ପୁଣି ସେଭଳି ଚିଠି ପାଇ ଶିବପ୍ରସାଦ ଚିନ୍ତାରେ ପଡ଼ିଯାଇଛନ୍ତି ଭାବୁଛନ୍ତି ତାଙ୍କ ନାଁରେ ଆଉ କେଉଁ ଆକାଉଣ୍ଟ ଖୋଲାଯାଇଛି ଯେଉଁଥିରେ ଏତେ ପରିମାଣର ଟଙ୍କା ଜମା ହୋଇଛି ବ୍ୟୁରୋ ରିପୋର୍ଟ ଦିନାଙ୍କ ଟିଭି।